ଆରେ ଆରେ ଖୁଣ୍ଟିଆ ବାବୁ ଆସନ୍ତୁ ଆସନ୍ତୁ ବସନ୍ତୁ। ଭଲ ଅଛନ୍ତି? ହଁ ମୋର କଣ ସେମିତି ଦୁଃଖ ସୁଖ ଚାଲିଛି। ନାଇଁ ଜେନା ସେ କଥା କଣ କହିଲେ ମୁଁ ଟିକେ ବିନା ନିମନ୍ତ୍ରଣରେ ଆସିବା ଲୋକ ନୁହଁ ବୁଝିଲେ କି କାରଣ ସେତିକି ମତେ ସଫିସିଏଣ୍ଟ ନିମନ୍ତ୍ରଣ ନଦେଲେ ମୁଁ କୁଆଡେ ଯିବା ନଥିଲି କିନ୍ତୁ ହଠାତ୍ ମୋର ସେଇତେବେଳେ ମନେ ପଡ଼ିଲା ତୃତୀୟ ଶ୍ରେଣୀରେ ଗୋଟେ ବିଷୟ ଥିଲା ସଭ୍ୟା ଆମର ଭାଇ ଭଉଣୀ। ଯେତେବେଳେ ସଭ୍ୟା ଆମର ଭାଇ ଭଉଣୀ ତାହେଲେ ଗର୍ବ ଅହଙ୍କାର କଣ ପାଇଁ ମୁଁ ସେଇଠି ଗର୍ବ ଆଉ ଅହଙ୍କାର ଉପରେ ବାଲ୍ଟିଟେ ମଡେଇ ଦେଇକି ପଳେଇଲି। ତାପରେ ଆଉ ଗୋଟେ କଥା ଆପଣ ଜାଣିଥିବେ ମୁଁ ଯୁଆଡେ ଯାଏ ଖାଲି ହାତରେ ଯାଏ ମୁଁ ଯାହାହେଲେ ପୁଳେ ନେଇଥିବି ନହେଲେ ପୁଳେ ଖାଇ ନେଇଥିବି ନୁହଁ ତେଣୁକରି ମୁଁ ରାସ୍ତାରେ ଆସିଲା ବେଳକୁ ବାଁ ପଟେ ଗୋଟେ ମଲେଇ ଦୋକାନ ପଡିଲା ମୁଁ କହିଲି କାହା ପାଇଁ ନହେଲା ନାଇଁ ପ୍ରଶାନ୍ତି ମ୍ୟାଡାମ ପାଇଁ କିଛି ନେଇଯିବା ଇଏ ଆଚ୍ଛା ଡାକିନାହାନ୍ତି ପ୍ରଶାନ୍ତି ମ୍ୟାଡାମ ପ୍ରଶାନ୍ତି ମ୍ୟାଡାମ ପ୍ରଶାନ୍ତି ମ୍ୟାଡାମ ଟିକେ ଆସିବେ ବୁଝିଲେ କି ବଢିଆ ଜିନିଷ ଇଟା ସଲିଟି ମାନେ ବିଳାନାସି ଆଇସ୍କ୍ରିମ ମଲେଇ ଦିଟା ଆଣିଥିଲି ତମ ପାଇଁ ତ ଖାଇଦବ କୋଉ ଫ୍ଲେଭର? ଏଇଟା ଆମର ରହୁଛି ଅରେଞ୍ଜ ଆଉ ବାନାନା ମିକ୍ସ ଚକଲେଟ୍ ଫେଭର ଖାଇଥାନ୍ତୁ କି ଚାଲ